ନା ଏ ସାରା ସଂସାରରେ ସବୁଠାରୁ ଉଚ୍ଚ, ଯାହାର ନାଁ ଏତେ ମଧୁର, ଏତେ ଅମୃତ, ଯାହାର ହାତରନ୍ଧା ଏତେ ସୁଆଦିଆ, ମହାପ୍ରସାଦ କହିଲେ ଅତୃପ୍ତି ହେବନି। ଯାହାର କାମ ନିଃସ୍ୱାର୍ଥପର ଭାବେ କାମ କରି ଚାଲେ, କେବେ ଆଶା ରଖେନି। ଯାହାର ପଣତ ସ୍ୱର୍ଗର ନିଦ ଠାରୁ ଆହୁରି ଶାନ୍ତି। ନିଜ ପେଟରେ ଓଦା କପଡ଼ା ପକାଇ ଆମ ପେଟରେ ଦାନା ଦିଏ। ଯାହାର ଭଲ ପାଇବା ଏତେ ମିଠା, ନ କହିବା ହିଁ ଭଲ। କେବେ ହେଲେ ତାର ଆମେ ଋଣ କେହି ଏ ସାରା ସଂସାରରେ ସୁଝି ନାହାନ୍ତି କି ସୁଝି ପାରିବେନି। ସିଏ କିଏ ଜାଣିଛନ୍ତି ନା?